ମୀନ ରାଶି, ଏହି ମାସରେ ଆପଣଙ୍କ ରାଶିରେ ଆପଣଙ୍କର ଆୟ ଘର ଓ ବ୍ୟୟ ଘରର ଅଧିପତି ଶନି ବକ୍ରି ହୋଇ ଗୋଚର କରିବେ, ଯାହାକି ଆପଣଙ୍କ ପାଖରେ ରାଗ, କ୍ରୋଧ, ଚିଡ଼ଚିଡ଼ାପଣ ଦେଖାଦେବ। ବ୍ୟୟ ଘରେ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ଆପଣଙ୍କର ଧନ ଓ ଭାଗ୍ୟ ଘରର ଅଧିପତି ମଙ୍ଗଳ ଚତୁର୍ଥ ଘରେ ମାସ ସାରା ରହିବେ। ଆପଣଙ୍କର ଏହି ସମୟରେ ପିତା କିମ୍ବା ମାତାଙ୍କ ଠାରୁ ଧନ ପ୍ରାପ୍ତି ହୋଇପାରେ। ପରିବାରରେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ପିତାମାତାଙ୍କ ପରାମର୍ଶ ଅନୁସାରେ ନିଅନ୍ତୁ। ପାରିବାରିକ ଜୀବନରେ ଅଶାନ୍ତି ଆସିପାରେ। ତୃତୀୟ ଓ ଅଷ୍ଟମ ଘରର ଅଧିପତି ଶୁକ୍ର ସପ୍ତମ ଘରେ ନୀଚ ହୋଇ ଗୋଚର କରିବେ। ଶୁକ୍ରଙ୍କ ଉପରେ ଶନି ଓ ମଙ୍ଗଳଙ୍କର ଦୃଷ୍ଟି ରହିବ। ଖରାପ ଘରର ଅଧିପତି ଶୁକ୍ର ନୀଚ ହେବା ଭଲ ହୋଇଥାଏ, କିନ୍ତୁ ଶୁକ୍ର ହେଲେ ବିବାହର କାରକ। ସପ୍ତମ ଘରେ ନୀଚ ହେବା ବୈବାହିକ ଜୀବନରେ ଅସନ୍ତୋଷ ଦେଖାଦେବ। ଆପଣଙ୍କର ଚତୁର୍ଥ ଓ ସପ୍ତମ ଘରର ଅଧିପତି ବୁଧ ଅଗଷ୍ଟ 5 ପରେ ବୃହସ୍ପତିଙ୍କ ସାଙ୍ଗରେ ପଞ୍ଚମ ଘରେ ଗୋଚର କରିବେ। ବୈବାହିକ ଜୀବନରେ ଯାହା ବି ସମସ୍ୟା ଆସିବ, ତାହା କିଛି ପରିମାଣରେ କମିଯିବ। ମାଙ୍କ ସହିତ ସମ୍ପର୍କ ଭଲ ରହିବ। ମା ଓ ଜୀବନସାଥୀଙ୍କ ସପୋର୍ଟ ରହିବ। ସନ୍ତାନମାନଙ୍କର ଉନ୍ନତି ହେବ। କମ୍ପିଟେଟିଭ ଏକ୍ଜାମ ଦେଉଥିଲେ ଅଧିକ ପରିଶ୍ରମ କରନ୍ତୁ, ଫଳ ଆପଣଙ୍କ ସପକ୍ଷରେ ରହିବ।